ମତେ ବୋନସ 5000 ଟଙ୍କା ଦେଇଛନ୍ତି ଦଶହରା ବୋନସରେ ମୋ ଭାଇ ଭଉଣୀ ସମସ୍ତ ପାଇଁ ନୂଆ ଡ୍ରେସ୍ କରିବେ ସେ ନୂଆ ଡ୍ରେସ୍ ଦେଖିଲେ ନା ଭାରି ଖୁସି ହେବେ ପାଗଳ ବାବା ମୋ ବିବେକ ମୋତେ ବାଧା ଦଉଛି ଭିକ ମାଗିବି ପୁଣି ପଇସା ରୋଜଗାର କରିବି ଏଇଟା କେବେ ସମ୍ଭବ ନୁହଁ ପାଗଳ ବାବା କେବେ ପାରିବୁନି ନା ଚିନ୍ତା କର କଣ କରିବୁ ଆରେ ଭିକ ମାଗିବୁ ନା ତୋ ଭାଇ ଭଉଣୀଙ୍କ ମନରେ କଷ୍ଟ ଦେବୁ ଆରେ ଚିନ୍ତା କର କଣ କରିବୁ ଆରେ ଭିକ ମାଗିବୁ ନା ତୋ ଭାଇ ଭଉଣୀଙ୍କ ମନରେ କଷ୍ଟ ଦେବୁ ମୋ ଭାଇ ଭଉଣୀଙ୍କ ବୁଝି ପାଇ ଆଜି ଏ ବଡ ଡାଙ୍ଗରେ ମୋ ଭିକ ସେ ଗଛ ମୂଳକୁ ଚାଲିଯିବା ମୁଁ ତତେ ଶିଖେଇ ଦେବି କେମିତି ଭିକ ମଗା ଯାଏ ଆରେ ଆ ସେ ଗଛ ମୂଳକୁ ଚାଲିଯିବା ଆରେ ଆ
ଏବେ ତୁ ନିଜକୁ ଦେଖ ତୁ କେମିତି ଦେଖାଯାଉଛୁ ଆରେ କହ ବାବୁ ମୁଠେ ଭିକ ଦିଅ ବାବୁ ମୁଠେ ଭିକ ଦିଅ ବାବୁ କେମିତି ଭିକ ମୁକଟେ ସେଇଟା ବି ଜାଣିନୁ ବାବା ସୁଧୁ ପାଗଡ଼ଟା ଆରେ କହ ବାବୁ ମୁଠେ ଭିକ ଦିଅ ବାବୁ ବାବୁ ମୁଠେ ଭିକ ଦିଅ ସୁଧୁ ମାଗିବି ଭାଇ କାପୁରା।
अरे चुप होई जा टिके काई के चुप होली कोन काई चुप होली आओ तमो ना जा मो बटला धारिया दकान नहीं रोहन ओ फर्स्ट अरे चल